ଏ ହେଉଛି ଦୁଇ ଗ୍ରହ ମଧ୍ୟରେ ଚାଲିଥିବା ଅନନ୍ତ ଯୁଦ୍ଧ, ଯାହାର କେବେ ହେଲେ ଅନ୍ତ ହେବାର ପ୍ରଶ୍ନ ନାହିଁ। ଗୋଟିଏ ହେଲେ ଶନିଦେବ ଓ ଆଉ ଗୋଟିଏ ହେଲେ ରାହୁ। ଏ ହେଉଛି ନାଗମଣି ଯୁଦ୍ଧର ରହସ୍ୟମୟ କାହାଣୀ। ଏକ ଅଦ୍ଭୁତ ମଣି ଯାହା ଅମୃତର ଶକ୍ତି ଧାରଣ କରେ। ରାହୁ ଚାହୁଁଥିଲେ ମଣିଟିକୁ ପାଇ ନିଜର ଅନନ୍ତ ଇଚ୍ଛା ପୂରଣ କରିବାକୁ, କିନ୍ତୁ ଶନି ଜାଣିଥିଲେ ଏହା ବ୍ରହ୍ମାଣ୍ଡର ସନ୍ତୁଳନ ନଷ୍ଟ କରିଦେବ। ଚନ୍ଦ୍ରଗ୍ରହଣର ରାତିରେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ। ଶେଷରେ ଶନି ମଣିଟିକୁ କେଉଁଠାରେ ଲୁଚାଇ ଦେଲେ ଯେ ଆଜି ବି ଚନ୍ଦ୍ରଗ୍ରହଣ ହେଲେ ରାହୁ ମଣିକୁ ଖୋଜନ୍ତି ଆଉ ଶନି ତାଙ୍କ ରାସ୍ତାରେ ବିରୋଧ କରନ୍ତି। ଏହି ଅସମାପ୍ତ ଯୁଦ୍ଧ ଚିରକାଳ ପାଇଁ ଚାଲିଛି। ଆଉ ଏହି ଦୁଇ ଗ୍ରହଙ୍କ ପୃଥିବୀ ଲୋକରେ ପଡ଼ୁଥିବା ତାଙ୍କ ଭିନ୍ନ ଭିନ୍ନ ପ୍ରଭାବକୁ ଆଲୋଚନା କରିବାକୁ ଯାଉଛୁ। ତେଣୁ ଭିଡିଓ ଶେଷ ଯାଏଁ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆସନ୍ତୁ ମୁଁ ଏହି ଦିବ୍ୟ ଓ ରହସ୍ୟମୟ କାହାଣୀକୁ ପୁରାଣ ଶାସ୍ତ୍ରର ଅନୁଯାୟୀ ଆଉ କିଛି ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ନାଗମଣିର ଉତ୍ପତ୍ତି ଓ ମହିମା। ପୁରାଣ ମତରେ ତୃତୀୟ ମନ୍ଥନ ବା ଶେଷ ମନ୍ଥନ, ଯାହା ଦେବ ଓ ସୁର ମଧ୍ୟରେ ହୋଇଥିଲା, ସେତେବେଳେ ମୋହିନୀ ରୂପରେ ବିଷ୍ଣୁ ଅମୃତ ବାଣ୍ଟନ କରିଥିଲେ। ସେତେବେଳେ ସ୍ୱରଭାନୁ ନାମକ ଅସୁର, ସେ ବଡ଼ ଚାଲାକ ଥିଲା। ସେ ଛଳନାର ସାହାଯ୍ୟରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ଛିଡ଼ା ହୋଇ ଅମୃତ ପାନ କଲା। ଏହି ଦୃଶ୍ୟ ଦେଖି ଚନ୍ଦ୍ର ଓ ସୂର୍ଯ୍ୟ ଉଚ୍ଚ ସ୍ୱରରେ ହାଲା କରିବାରୁ ବିଷ୍ଣୁ ଚକ୍ରରେ ଅସୁରର ମୁଣ୍ଡ ଛେଦନ କଲେ, ଯାହା ଫଳରେ ମୁଣ୍ଡ ରାହୁ ହେଲା ଓ ଗଣ୍ଡି କେତୁ। ଆଉ ଗୋଟିଏ ପଟେ ସମୁଦ୍ର ମନ୍ଥନରୁ ମିଳିଥିବା ଅମରମଣି ଅନେକ କଷ୍ଟ ପାଇଥିବାରୁ ବସୁକୀ ନାଗଙ୍କୁ ପ୍ରାପ୍ତ ହେଇଥିଲା ଓ ସେହି ମଣି ସର୍ପରାଜ ବସୁକୀଙ୍କ ମସ୍ତକରେ ଏକ ଦିବ୍ୟ ରତ୍ନ ଭାବରେ ରହିଥିଲା। ଏହା ସେହି ସମୟରେ ଦେବତା ଓ ଅସୁରମାନେ କ୍ଷୀରସାଗର ମନ୍ଥନ କରିବା ସମୟରେ ଉତ୍ପନ୍ନ ଅମୃତର ଏକ କଣିକାରୁ ସୃଷ୍ଟି ହୋଇଥିଲା। ଏହି ମଣିଟିରେ ବ୍ରହ୍ମାଣ୍ଡର ପଞ୍ଚଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶର ଶକ୍ତିରେ ନିହିତ ଅଛି। ଯେଉଁ କୌଣସି ପ୍ରାଣୀ ବା ଗ୍ରହ ଏହାକୁ ଧାରଣ କରିବ, ସେ କାଳର ବନ୍ଧନ ମୁକ୍ତ ହୋଇ ଅମରତ୍ୱ ଲାଭ କରିପାରିବ, କାରଣ ଏହା ସମୟକୁ ନିଜ ଅଧୀନରେ ରଖିପାରେ ଓ ତପସ୍ୟାର ଅଧିପତି। ତାଙ୍କର ଦୃଷ୍ଟି ମନ୍ଦ ହେଲେ ମଧ୍ୟ ତାହା ସର୍ବଦା ନ୍ୟାୟପୂର୍ଣ୍ଣ ଏବଂ କର୍ମଫଳ ଉପରେ ପ୍ରତିଷ୍ଠିତ। ଅପରପକ୍ଷରେ ରାହୁ ହେଉଛନ୍ତି ଛୟାଗ୍ରହ। ସେ କ୍ଷୁଧା, ଅତୃପ୍ତି ଓ ଭୌତିକ ଇଚ୍ଛାର ପ୍ରତୀକ। ଚନ୍ଦ୍ରଗ୍ରହଣର ରାତ୍ରିରେ ମହାଯୁଦ୍ଧ। ପୁରାଣ ବର୍ଣ୍ଣନା ଅନୁଯାୟୀ ରାହୁ ଚନ୍ଦ୍ରଗ୍ରହଣର ଅନ୍ଧକାରର ସୁଯୋଗ ନେଇ ନାଗଲୋକରେ ପ୍ରବେଶ କଲେ ଏବଂ ନିଦ୍ରିତ ବାସୁକୀଙ୍କ ମସ୍ତକରୁ ନାଗମଣିକୁ ଛିନ୍ନ କରି ନେଇଗଲେ। ଯେତେବେଳେ ଶନିଦେବଙ୍କୁ ଏହି ବିଷୟ ଜଣାପଡ଼ିଲା, ସେ ତୁରନ୍ତ ରାହୁଙ୍କ ପଥ ଅବରୋଧ କଲେ। ଏଠାରେ ଦୁଇ ମହାଶକ୍ତିର ମୁକାବିଲା ଆରମ୍ଭ ହେଲା। ଶନିଙ୍କ ଶକ୍ତି। ଶନିଦେବ ନିଜର ଲୌହ ଦଣ୍ଡ, ଲମ୍ବା ଅସ୍ତ୍ର ଧାରଣ କଲେ। ତାଙ୍କ ଦେହରୁ ଏକ ତମୋଗୁଣୀ ପ୍ରଭା ବାହାରିଲା, ଯାହା ପୃଥିବୀକୁ ଶୀତଳ କରି ଦେଉଥିଲା, କିନ୍ତୁ ତାହାର ମଧ୍ୟରେ କର୍ମର ଅଟଳ ନିୟମ ଜ୍ୱାଳି ଉଠୁଥିଲା। ତାଙ୍କ ରଥ ଟାଣୁଥିଲେ ଅସିତ ଓ ଚିତ୍ରସେନ ନାମକ ଦୁଇ ଜଣ ଅସୁର, ଯେଉଁମାନେ ଶନିଙ୍କ ତପସ୍ୟାରେ ପ୍ରଭାବିତ ହୋଇ ତାଙ୍କର ଅନୁଗାମୀ ହୋଇଥିଲେ। ରାହୁଙ୍କ ଶକ୍ତି। ରାହୁ ନିଜ ଛାୟାମାୟା ପ୍ରୟୋଗ କରି ଅନେକ ଅଦୃଶ୍ୟ ଅସ୍ତ୍ର ଚଲାଇଲେ। ତାଙ୍କ ଆକୃତି ବିକୃତ ହୋଇ ବଡ଼ ହେବାକୁ ଲାଗିଲା ଏବଂ ତାଙ୍କ ମୁଖ ବିବରରୁ ଏକ ଘନ ଅନ୍ଧକାର ବାହାରି ଚନ୍ଦ୍ର ଓ ତାରକାମାନଙ୍କୁ ଗ୍ରାସ କରିବାକୁ ଲାଗିଲା। ସେ ଅସୁର ସେନାଙ୍କୁ ଆହ୍ୱାନ କରି ଶନିଙ୍କୁ ଘେରାଇ ନେଲେ। ଶନି ନିଜ ଲୌହ ଦଣ୍ଡରେ ରାହୁଙ୍କ ମାୟାକୁ ଭେଦ କରିବାକୁ ଲାଗିଲେ। ପ୍ରତ୍ୟେକ ଆଘାତ ଅଦୃଶ୍ୟ ଶବ୍ଦ ତରଙ୍ଗ ସୃଷ୍ଟି କରୁଥିଲା, ଯାହା ସମଗ୍ର ଆକାଶକୁ କମ୍ପାଇ ଦେଉଥିଲା। ରାହୁ ଯେତେବେଳେ ନାଗମାନଙ୍କୁ ଶକ୍ତି ରୂପେ ପ୍ରୟୋଗ କଲେ, ଏକ ତୀବ୍ରତା ସହ ଆଲୋକର ବିସ୍ଫୋରଣ ଘଟିଲା। ଶନି ସେତେବେଳେ ନିଜର ଗୁରୁତ୍ୱାକର୍ଷଣ ଶକ୍ତି ପ୍ରୟୋଗ କରି ସେହି ଶକ୍ତିକୁ ଶୋଷି ନେଲେ। ଶନିଦେବ ଗମ୍ଭୀର ସ୍ୱରରେ ଘୋଷଣା କଲେ, ହେ ଛାୟାପୁତ୍ର ରାହୁ, ତୁମେ ଅମୃତକୁ ଛଳନା କରି ସ୍ପର୍ଶ କରିଥିଲ, କିନ୍ତୁ ତାହାର ସାରାଂଶ ତୁମେ କଦାପି ପାଇପାରିବ ନାହିଁ। ମୁଁ ସମୟ, ଆଉ ସମୟ ସର୍ବଦା ଧର୍ମପଥରେ ଚାଲେ। ଏହି ମଣି ତୁମ ଭଳି ଅତୃପ୍ତ ଅଧିକାରୀର ହାତରେ ପଡ଼ିଲେ ତ୍ରିଭୁବନର ସନ୍ତୁଳନ ନଷ୍ଟ ହୋଇଯିବ। ରାହୁ କ୍ରୋଧିତ ହୋଇ ଉତ୍ତର ଦେଲେ, ହେ ମନ୍ଥରଗାମୀ, ମୁଁ ସୁଯୋଗ ସର୍ବଦା ଧର୍ମକୁ ଦେଖେ ନାହିଁ, ବରଂ ଧର୍ମକୁ ନିୟନ୍ତ୍ରଣ କରେ। ଏହି ମଣି ମୋର ଅଧିକାର, କାରଣ ମୁଁ ଏହାକୁ ମୋ ଇଚ୍ଛା ଶକ୍ତିରେ ଅର୍ଜନ କରିଛି।
ମଣି ରକ୍ଷା ପାଇଁ ଓ ଅନନ୍ତ ସଂଘର୍ଷ ଭିତରେ ଶନି ଜାଣିଥିଲେ ଯେ ରାହୁଙ୍କୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିବା ଅସମ୍ଭବ, କାରଣ ସେ ଆମର। ତେଣୁ ସେ ଏକ ମହାନ ନିଷ୍ପତ୍ତି ନେଲେ। ସେ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ସୂର୍ଯ୍ୟଦେବ ତାଙ୍କ ରଥରୁ ଏକ ଦିବ୍ୟ ଜ୍ୟୋତି ପ୍ରେରଣ କରି ନାଗମଣିଙ୍କୁ ଆବୃତ କରିଦେଲେ। ଶନି ଏହି ଜ୍ୟୋତିର ଆବରଣ ଭିତରେ ମଣିଟିକୁ ଲୁଚାଇ ଦେଲେ ଏବଂ ତାହାକୁ ଏକ ଅଦୃଶ୍ୟ ଲୋକକୁ ପ୍ରେରଣ କରିଦେଲେ, ଯେପରିକି ଏହା କେବଳ ଧର୍ମପରାୟଣ ଓ ତପସ୍ୱୀଙ୍କ ପାଇଁ ହିଁ ପ୍ରକାଶିତ ହେବ। ରାହୁ ଆହୁରି କ୍ରୁଦ୍ଧ ହୋଇଉଠିଲେ। କୁହାଯାଏ ସେହି ଦିନଠାରୁ ପ୍ରତ୍ୟେକ ଚନ୍ଦ୍ରଗ୍ରହଣରେ ରାହୁ ଚନ୍ଦ୍ରକୁ ଗ୍ରାସ କରି ଆକାଶରେ ନାଗମଣିଙ୍କୁ ଖୋଜନ୍ତି। କିନ୍ତୁ ଶନିଦେବ ସମୟର ଅଟଳ ପହରେଦର ଭାବରେ ସର୍ବଦା ତାଙ୍କ ରାସ୍ତାରେ ଛାୟାପଟା କରି ଠିଆ ହୁଅନ୍ତି ଏବଂ ରାହୁଙ୍କ ଛଳନାକୁ ନିରର୍ଥକ କରିଦେଇ ସନ୍ତୁଳନ ରକ୍ଷା କରନ୍ତି। ଏହି ଯୁଦ୍ଧ କେବେ ଶେଷ ହୁଏ ନାହିଁ, କାରଣ ଏହା ଶାଶ୍ୱତ ସତ୍ୟର ଏକ ପ୍ରତୀକ। ଧର୍ମ ଓ ଅଧର୍ମ, ସଂଯମ ଓ ଇଚ୍ଛା ଏବଂ ନିୟମ ଓ ଛଳନାର ମଧ୍ୟରେ ଥିବା ଚିରସ୍ଥାୟୀ ସଂଘର୍ଷ। ଚନ୍ଦ୍ରଗ୍ରହଣ ହେଉଛି ଏହି ମହାକାବ୍ୟର ଏକ ନୂତନ ଅଧ୍ୟାୟ ମାତ୍ର, ଯାହା ଆମକୁ ଶିକ୍ଷା ଦିଏ ଯେ ବ୍ରହ୍ମାଣ୍ଡର ନିୟମ କେବେ ବିଫଳ ହୁଏ ନାହିଁ। ଗୋଟେ ମଜାର କଥା ହେଉଛି ଯେ ଏହି କାହାଣୀ କେବଳ ଆମ ଦେଶ ପର୍ଯ୍ୟନ୍ତ ସୀମିତ ନୁହେଁ। ଚୀନ ଜ୍ୟୋତିଷରେ ମଧ୍ୟ ଗୋଟେ ଡ୍ରାଗନ ସୂର୍ଯ୍ୟଙ୍କୁ ଗିଳି ଦେଇଥାଏ, ଆଉ ଅରବ ପ୍ରଣାଳୀରେ ମଧ୍ୟ ଗଣ୍ଠିଗୁଡ଼ିକୁ ରସ୍ ଅଲ୍ ଜନୁପା ଆଉ ରସ୍ ସମଳ କୁହାଯାଏ। ପାଶ୍ଚାତ୍ୟ ଜ୍ୟୋତିଷରେ ଏହାକୁ ଡ୍ରାଗନସ୍ ହେଡ୍ ଆଉ ଡ୍ରାଗନସ୍ ଟେଲ୍ ନାମରେ ଚିହ୍ନିଥାନ୍ତି। ପ୍ରତ୍ୟେକଠାରେ ଚିହ୍ନତା ଏକ ଇଚ୍ଛା ଆଉ ବିରକ୍ତି, ସୃଷ୍ଟି ଆଉ ବିଘଟନ। ମନୁଷ୍ୟର ମନ ପ୍ରତ୍ୟେକ ସଭ୍ୟତାରେ ଗୋଟେ କାହାଣୀ କହୁଛି। ଏମିତି ରୋଚକ ତଥ୍ୟ ଜାଣିବା ପାଇଁ ଆମ ଭକ୍ତି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି କମେଣ୍ଟ କରନ୍ତୁ। ଧନ୍ୟବାଦ।